ଚଳିତ ବର୍ଷ ହୋଇଥିବା ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନରେ ଗଞ୍ଜାମ ଜିଲ୍ଲା ପ୍ରମୁଖ ଭୂମିକା ଗ୍ରହଣ କରିଛି, ଯାହାକି ଏକ ଚର୍ଚ୍ଚିତ ବିଷୟ ରୂପେ ପ୍ରତିପାଦିତ ହୋଇଛି। ଆପଣମାନେ ଜାଣିଥିବେ ଗଞ୍ଜାମ ଜିଲ୍ଲାରେ 22 ଗୋଟି ବ୍ଲକ ଅଛି। ଏଥିମଧ୍ୟରୁ ଏହି ଇଲେକ୍ସନରେ ଆମର ପାତ୍ରପୁର ବ୍ଲକ ଏକ ନୂତନ ଏବଂ ଅଭିଳାଷପୂର୍ଣ୍ଣ ରୂପେ ପ୍ରତିପାଦିତ ହୋଇଛି, ଯାହାକି ଏକ ଅନନ୍ୟ ନୂତନ ଏବଂ ଅଭିଳାଷପୂର୍ଣ୍ଣ, ଯାହାକି ବିଜେପି ଏଠି ବାଜିମାତ କରିଛି ଚେୟାରମ୍ୟାନ୍ ପଦ। ଏହି ଚେୟାରମ୍ୟାନ୍ ପଦରେ ଶ୍ରୀମତୀ ୱାଇ ସଂଯୁକ୍ତା ଦେବୀ ଚେୟାରମ୍ୟାନ୍ ରୂପରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଏଥିରେ ଆଜି ସିଏ ନିଜର ଆସନ ଅଳଙ୍କୃତ ହୋଇଛନ୍ତି। ଏହି ଶୁଭ ଅବସରରେ ଶ୍ରୀଯୁକ୍ତ ମନୋରଞ୍ଜନ ଦିୟନ ସାମନ୍ତରା ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ମୀନାକ୍ଷୀ ଦିୟନ ସାମନ୍ତରା ଏବଂ ଚେୟାରମ୍ୟାନ୍ ଯିଏ ଅଛନ୍ତି ଚେୟାରମ୍ୟାନ୍ ସେ ହେଉଛନ୍ତି ୱାଇ ସଂଯୁକ୍ତା ଦେବୀଙ୍କ ସହ ବହୁତ ମାନ୍ୟଗଣ୍ୟ ଏବଂ ବିଜେପିର କର୍ମକର୍ତ୍ତାମାନେ ଯୋଗଦେଇ କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ସ୍ପେଶିଆଲ ରିପୋର୍ଟ। ସମସ୍ତଙ୍କୁ ନମସ୍କାର। ଦୀର୍ଘ 22 ବର୍ଷ ପରେ ଆମର ଏ ଶୁଭ ଦିନ ଆସିଛି।